ଝିଅ ଏବେ ସ୍କୁଲ ବାହାରିଲା ଅଜା ଫ୍ରେଣ୍ଡ ନମସ୍କାର ଜୟ ଜଗନ୍ନାଥ। ଆଜିର ବିଶ୍ୱକର୍ମା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ମୁଁ ମୋର ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ଜଣାଉଛି। ମୁଁ ତ ସକାଳେ 4:30ରୁ ଉଠି ଯାଇଥିଲି। ଉଠିକି ଫୁଲ ତୋଳିକି ତାପରେ ସବୁ କାମ ଆଜି ସଂକ୍ରାନ୍ତି ଯେହେତୁ ସବୁ ଧୁଆଧୁଇ କରି କାମ ସାରିକି ଏବେ ଗାଧେଇକି ଯାଉଛି ଠାକୁର ପୂଜା କରିବାକୁ। ତାପରେ ଦିନମାନ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଠାକୁର ପୂଜା କଲେ ଫୁଲ ନେଇକି ଯାଉଛି ଉପରକୁ। ଦେଖୁଛି ଆପଣଙ୍କ ଲେଟ୍ ହେଇଗଲାଣି ବହୁତ ଅଛି। ଆସିଲେ ଆମର ଏଠି ଉପରେ ଠାକୁର ଘର, ଏଠି ପୂଜା କରିବି ଏବେ ଆଉ। ଉପରକୁ ଆସିଛି ଠାକୁର ଏଠି ପୂଜା କରି ବାସନ ମାଜିକି ଠାକୁର ବାସନ ଅଛି। ଠାକୁର ବାସନ ମାଜି ଦେଇ ପୂଜା କରିସାର ତାପରେ ଜଣଉଛି ଆଉ କ'ଣ କରିବି। ତାପରେ ଆମ ଛାତ ଉପରେ ଦେଖୁଛି ଶିଉଳି ଲେଖା ହେଇଛି ବର୍ଷା ସବୁ। ଝିଅ ଏବେ ସ୍କୁଲ ବାହାରିଲା ଅଜା। ମୁଁ ଏବେ ଯାଉଛି କ'ଣ ରୋଷେଇବାସ ଚାଲିବ। ମୁଁ ଏବେ କାମ ସାରିକି ଆସିଲି, ଯାଉଛି ଗୋଟେ ପିଠା କରିବି ଖାଇବି। ବାପା ଗଲେ ତାଙ୍କ କାମରେ, ଝିଅ ସ୍କୁଲ ପଳେଇଲା। ପିଠା କରିକି ଖାଇବି ଆଉ। ହଁ ମୁଁ ଏବେ ଠାକୁର ପୂଜା ସାରିକି ଆସିକି ଏଠି ବସିକି ଖାଉଛି। ଆଉ ଯେହେତୁ ଖରାବେଳ ବ୍ଲଗ୍ଟା କରିବାକୁ ମନ ନାହିଁ, ସରି। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବି ଆଉ। କ'ଣ କରୁଛ? ଅଟା ଚକଟୁଛି, ସେ ରୋଷେଇ ଘରେ ଗରମ ଲାଗୁଛି ତ ମୁଁ କହିଲି ଏଇଠି ଅଟା ଚକଟି ଦେଇକି ବେଲି ଦେଇ ନେଇଯିବି, ସିଆଡ଼େ ରୁଟି ସେକିଦେବି ଆଉ। ହଉ ହେଲେ ଲଗେଇକି କ'ଣ କରିଥାନ୍ତି ଯେ ଏଇ ସବୁ ଆସିଛି ନଣଦ ଘରୁ ଡାଲମା ଆସିଛି, ତାଙ୍କର ବିଶ୍ୱକର୍ମା ପୂଜା ହେଇଥିଲା। ଏଇ ଖଟା ପୋଟଳ ଦେଇଛନ୍ତି, ଆଉ ଆମର ଡାଲମା ଫାଲମା ସବୁ ଥୁଆ ହେଇଛି। ସେ ଆଉ କ'ଣ ଖାଇଦେବା ଆଜି। ଆଉ ଆଜି ବ୍ଲଗ୍ଟା କ'ଣ କେମିତି ଲାଗିଲା ଆପଣମାନେ ଜଣାଇବେ। ଯେହେତୁ ଆମେ ଫାଷ୍ଟ କରୁଛୁ କ'ଣ କେମିତି କରୁଛୁ ଯାହା ହେଇଥିବ। ଆଉ ଯଦି ଆପଣମାନେ ଅଧିକ ଭଲ ପାଇଦେଲେ ତାହେଲେ ଆମେ ଆଗକୁ ବଢ଼ିବୁ ନେକ୍ସଟ ବ୍ଲଗ୍ ପାଇଁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।